ସାଙ୍ଗମାନେ ଆଜି ଦେଖିବା ଯାହାକି ନିଯୁକ୍ତି ସୁଯୋଗ ଚାରୋଟି ବଡ଼ ନିଯୁକ୍ତି ସୁଯୋଗ ଚାଲନ୍ତୁ ଗୋଟିଏ ଉପରେ ଗୋଟିଏ ଆଲୋଚନା କରିବା। ତ ପ୍ରଥମେ ରହିଛି SSC ରିକ୍ରୁଟମେଣ୍ଟ ଯାହାକି ଅର୍ଗାନାଇଜେସନ୍ ନେମ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ତରଫରୁ ଆସିଛି ରିକ୍ରୁଟମେଣ୍ଟ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୋଷ୍ଟ ନେମ୍ ରହିଛି ଲୋୟର ଡିଭିଜନ୍ କ୍ଲର୍କ ଯାହାକି LDC କ୍ଲର୍କ ଷ୍ଟେନୋଗ୍ରାଫର୍ ପର୍ସନାଲ୍ ଆସିଷ୍ଟାଣ୍ଟ। ତାପରେ ଦେଖିବା ଭ୍ୟାକେନ୍ସି ହାର। ମୁଁ ଆର ସବୁ ଡିସ୍କ୍ରିପ୍ସନ୍ ଲିଙ୍କରେ ତଳେ ଦେଇଦେଇଛି, ଆପଣ ମଧ୍ୟ ଚେକ୍ କରି ନିଶ୍ଚୟ କରି ନିଅନ୍ତୁ। ଭ୍ୟାକେନ୍ସି ଏଠି ଟୋଟାଲ ବାହାରିଛି 991 ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟ ଯାହାକି ଡେଟ୍ ହେଉଛି May 27ରୁ ଲାଷ୍ଟ ଡେଟ୍ କେବେ ନା 26 ଜୁନ୍ ରହିବ ଲାଷ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍। ଫି ଯେଉଁ ଆବେଦନ କରିବେ 29 ଜୁନ୍ ପର୍ଯ୍ୟନ୍ତ ରହିବ, ଯାହାକି ପରୀକ୍ଷା 3ରୁ 5 ମଧ୍ୟରେ ହେବ ଜୁଲାଇ। ସାଲେରୀ ସାଙ୍ଗମାନେ ଏଠାରେ କେତେ ମିଳିବ ନା ଲୋୟର ଡିଭିଜନ୍ ପାଇଁ ଏଠାରେ ସାଲେରୀ ମିଳିବ, ଲୋୟର ଡିଭିଜନ୍ କ୍ଲର୍କ ପାଇଁ ମିଳିବ ସାଲେରୀ 19,900ରୁ 63,200 ପର୍ଯ୍ୟନ୍ତ ମିଳିବ, ଯାହାକି Level 2। ଷ୍ଟେନୋଗ୍ରାଫର ପାଇଁ କେତେ ମିଳିବ ନା ଷ୍ଟେନୋଗ୍ରାଫର ଆଉ ପର୍ସନାଲ ଯେଉଁ ରହିଛି ଆସିଷ୍ଟାଣ୍ଟ ସେମାନଙ୍କ ପାଇଁ ରହିବ 25,500ରୁ 81,100 ପର୍ଯ୍ୟନ୍ତ ରହିବ, ଯାହାକି Level 4। ତାପରେ ଦେଖିବା ଯାହାକି ରହିବ ଆପଣମାନଙ୍କର କ୍ୱାଲିଫିକେସନ। କ୍ୱାଲିଫିକେସନ କ'ଣ ନା କ୍ୱାଲିଫିକେସନ ଏଠାରେ କେବଳ ମାଗିଛି 12th ପାସ୍ ଆପଣ ଯଦି କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। ଏଜ୍ ଲିମିଟେଡ୍ 18ରୁ 35 ଆପଣ ଯଦି ହୋଇଛି ତାହେଲେ ଏଠାରେ ଆବେଦନ କରିପାରିବେ। ମେଲ୍ 18ରୁ 38 ଇୟର୍ରେ ଆପଣଙ୍କ ରହିବ। ଫିମେଲ୍ ପାଇଁ ରହିବ ଏଠାରେ ଆପ୍ଲିକେସନ୍ କୌଣସି ଯେଉଁ ଆପ୍ଲିକେସନ୍ ଫି ଏଠାରେ ଜେନେରାଲ OBC EWS କ୍ୟାଣ୍ଡିଡେଟ୍ ପାଇଁ 100 ଟଙ୍କା, ଫର୍ SC ST PH କ୍ୟାଣ୍ଡିଡେଟ୍ ପାଇଁ 90 ଟଙ୍କା ଦେବାକୁ ପଡ଼ିବ ନାହିଁ, ଯାହାକି ଝାଡ଼ଖଣ୍ଡ ପାଇଁ ଏଠାରେ ରହିବ 50 ଟଙ୍କା, ଅଦର ଷ୍ଟେଟ୍ ପାଇଁ 100 ଟଙ୍କା ଦେବାକୁ ପଡ଼ିବ। ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ମଧ୍ୟରେ ଆପଣ ମଧ୍ୟ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଚାଲାଣ କାଟିପାରିବ। ଏଠାରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା OMR ସିଟ୍ ବାସିକି ରିଟର୍ନ ଟେଷ୍ଟ ମଧ୍ୟରେ ଆପଣଙ୍କ ସିଲେକ୍ସନ୍ ରହିବ। ଆପ୍ଲାଏ ମୋଡ଼, ଆପ୍ଲାଏ ମୋଡ଼ କେମିତି ରହିବ ନା ଅନଲାଇନ୍ରେ ଏହା ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍। ଜବ୍ ଲୋକେସନ୍ କେଉଁଠାରେ ରହିବ, ଜବ୍ ଲୋକେସନ୍ ରହିବ ଝାଡ଼ଖଣ୍ଡ ରହିବ, କେଉଁଠାରେ ରହିବ ଝାଡ଼ଖଣ୍ଡ ରହିବ। ତା ସହିତ ଅଲ୍ ଇଣ୍ଡିଆ ଓଭରର ପିଲା ଏଠାରେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଝାଡ଼ଖଣ୍ଡ ରହିବ। ମୁଁ ଏହାର ସବୁ ଲିଙ୍କ ତଳେ ଦେଇଦେଇଛି, ଅଫିସିଆଲ ଲିଙ୍କ ଆପଣ ଯଦି ଚେକ୍ କରିବେ www.jssc.nis ଆପଣ ମଧ୍ୟ ଚେକ୍ କରିବେ। ଚାଲନ୍ତୁ ଦେଖିନେବା ସେକେଣ୍ଡରେ ଯେଉଁ ଆସିଛି ନିଯୁକ୍ତି ସୁଯୋଗ। ସେକେଣ୍ଡରେ ଦେଖନ୍ତୁ ଅର୍ଗାନାଇଜେସନ୍ ରହିଛି, ସେକେଣ୍ଡରେ ଆସିଛି ଅଙ୍ଗନୱାଡ଼ି ତରଫରୁ ଯାହାକି ୱିମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ରୁ ଆସିଛି। ପୋଷ୍ଟ ନେମ୍ ରହିଛି ଏଠାରେ ଦେଖନ୍ତୁ, ଚାଲନ୍ତୁ କ'ଣ ରହିବା। ପୋଷ୍ଟ ନେମ୍ ରହିଛି ଏଠାରେ କାଉନସିଲର ପଦବୀ ରହିଛି, କେଉଁ ପଦବୀ କାଉନସିଲର। ଏଠାରେ କେତୋଟି ଭ୍ୟାକେନ୍ସି ଆସିଛି ନା ଭ୍ୟାକେନ୍ସି ଏଠାରେ 213ଟି ପଦବୀ ଆସିଛି, ମୋଟ 213 ପଦବୀ ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ଲାଷ୍ଟ ଡେଟ୍ର ଆପ୍ଲାଏର ରହିଛି ଲାଷ୍ଟ ଡେଟ୍ ଅନଲାଇନ୍ 7 ଜୁନ୍ 2022 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଏଠାରେ ଆପଣଙ୍କୁ ସାଲାରୀ କେତେ ଅଛି ଯାହାକି 15,000 ଉର୍ଦ୍ଧ ପର୍ ମନ୍ଥ ଆପଣଙ୍କୁ 15,000 ମିଳିବ। କ୍ୱାଲିଫିକେସନ୍ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ବ୍ୟାଚଲର୍ ଡିଗ୍ରୀ ଇନ୍ ଫିଜିକାଲୋଜି ସୋସିଓଲୋଜି ଲ ଆପଣ ଯଦି କରିଛନ୍ତି ତାହେଲେ ଆବେଦନ କରିପାରିବେ। ଏଜ୍ ଲିମିଟେଡ୍ ଅନିଜର୍ଭ ଆଉ ଫିମେଲ୍ ପାଇଁ ରହିଛି ଏଠାରେ 40 ଇୟର୍ର ଆପଣଙ୍କୁ ଯେଉଁ ରହିଛି ଏଜ୍ ଲିମିଟେଡ଼ ଦରକାର। ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫି 90 ଟଙ୍କା ଦେବାକୁ ପଡ଼ିବ ନାହିଁ, ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍, 90 ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ରହିବ ରିଟର୍ନ ଟେଷ୍ଟ ଆଉ କମ୍ପ୍ୟୁଟର ଟେଷ୍ଟ ପାସ୍ ନେବାରେ ଆପଣଙ୍କୁ ରହିବ, ଯାହାକି ଗ୍ରୁପ୍ ଡିସ୍କସନ୍ ମଧ୍ୟ ରହିବ ଏଠାରେ ସିଲେକ୍ସନ୍ ବା ଇଣ୍ଟରଭ୍ୟୁ ରହିବ ଏବଂ ଇଣ୍ଟରଭ୍ୟୁ ରହିବ। ଆପ୍ଲାଏ ମୋଡ଼ କେମିତି ରହିବ, ଆପ୍ଲାଏ ମୋଡ଼ ଜବ୍ ଲୋକେସନ୍ ଯାହାକି ବିହାରରେ ଆପଣଙ୍କର ରହିବ ଜବ୍ ଲୋକେସନ୍। 3 ନମ୍ବରରେ ଦେଖିବା ଜଳ ବିଭାଗରୁ ଆସିଥିବା ନିଯୁକ୍ତି ସୁଯୋଗ କ'ଣ ରହିଛି, ତା ରିକ୍ରୁଟମେଣ୍ଟ କ୍ରାଇଟେରିଆ। ଜଳ ବିଭାଗରେ 2022ରେ ଯେଉଁ ଆସିଛି ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ନା ୱାଟର୍ ସପ୍ଲାଏ ଆଣ୍ଡ ଡ୍ରାଇଗେଟ୍ ବୋର୍ଡ଼। ପୋଷ୍ଟ ନେମ୍ ରହିଛି ଏଠାରେ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଯାହାକି ଟେକ୍ନିସିଆନ୍ ରହିଛି ଏଠାରେ ପଦବୀ ଡିପ୍ଲୋମା ଆପ୍ରେଣ୍ଟିସ୍, ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ତା ସହିତ ଡିପ୍ଲୋମା ଆପ୍ରେଣ୍ଟିସ୍। ନମ୍ବର ଅଫ୍ ଭ୍ୟାକେନ୍ସି ଏଠାରେ ମୋଟ କେତୋଟି ପଦବୀ ଆସିଛି ନା ପଦବୀ ଏଠାରେ ଦେଖନ୍ତୁ ଆସିଛି 111ଟି ପଦବୀ ଆସିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଷ୍ଟାର୍ଟିଂ ରହିଛି 25 ମେ'ରୁ ଲାଷ୍ଟ ଡେଟ୍ରେ ଏଠାରେ ଆପ୍ଲାଏର ରହିଛି ଅନଲାଇନ୍ରୁ କରିବା ଆପଣ 5 ଜୁନ୍ ପର୍ଯ୍ୟନ୍ତ ରଖାଯାଇଛି, କେତେ 5 ଜୁନ୍ ପର୍ଯ୍ୟନ୍ତ ରହିଛି। ସେମାନେ ଏଠାରେ ସାଲାରୀ କେତେ ପଡ଼ିବ ନା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ 9,000 ସାଲାରୀ,
डिप्लोमा जो रही है आपने मिल 8000 सैलरी। एजुकेशन क्वालिफिकेशन फॉर ग्रेजुएट अप्रेंटिस डिग्री इन इंजीनियरिंग और टेक्नोलॉजी टेक्नीशियन डिप्लोमा अप्रेंटिस डिप्लोमा इन इंजीनियरिंग और टेक्नोलॉजी एज लिमिटेड के एज लिमिटेड पर अप्रेंटिस जो रही अप्रेंटिस रूल अनुसार आपको एप्लीकेशन फी एठार कौन टाँग देवाक पड़े ना नो फी फॉर ऑल कैंडिडेट को कौन टाँग एठार देवाक पड़े ना। सिलेक्शन प्रोसेस मेरिट नो एग्जाम कौन से टाँचा देवा पड़े ना केवल मेरिट मध्यम एठार हम अप्लाई मोड एठार केमी करलाइन कर लिंक तले दीजिए आप चेकआउट निश्चय करनी। चार नंबर देखा लास्ट पशुपालन विभाग आसा रिक्रुटमेंट ऑर्गेनाइजेशन नेम रही एनिमल जहाँकि हस्बेंडरी एंड डायरिंग डिपार्टमेंट एसोसिएट निजुक्ति पोस्ट नेम रही डेटेरियानी आसीस्टाट जैक सुजरान। नंबर ऑफ वैकेंसी टोटल जदि आम पदवी कथा कह पदवी टोटल आसी 129 पदवी। इम्पोर्टेंट डेट स्टार्टिंग जो रही अप्लाई हो जून रु 4 आरंभ हे जून 13 पर्यंत रून के 4 जून 13 पर्यंत सैलरी एठार 15,600 रु 39,100 पर्यंत दिजो। एजुकेशन क्वालिफिकेशन कौन ना बैचलर डिग्री इन जे कौथे रहा पशुपालन विभाग जा वेटेरियानी साइंस आपने पास करेंगे। एज लिमिटेड रही है 21 रु 40 आपता दरकार। एप्लीकेशन फी अनिजर पर 5 टका देवा पड़ो फर एस सी एस टी कैंडिडेट कौन टाँग देवाक पड़ो ना। आप डेबिट कार्ड क्रेडिट कार्ड करेंगे। सिलेक्शन प्रोसेस केमी रहा है सिलेक्शन प्रोसेस ओएमआर सीट मध्यम रहा कि एग्जाम रो इंटरव्यू ओएमआर रिटर्न टेस्ट इंटरव्यू अप्लाई मोड क्यों थे करेंगे ना ऑनलाइन जॉब रॉब लोकेशन के एमपी जहाँकि मध्यप्रदेश में रोप।